ଆଦିପୁସ୍ତକ ବହିର ପରିଚୟ। ମୋଶା ଆଦିପୁସ୍ତକ ବହିକୁ ସିନୟ ପ୍ରାନ୍ତରରେ ଖ୍ରୀଷ୍ଟପୂର୍ବ 1513ରେ ଲେଖିବା ଶେଷ କରିଥିଲେ। ମୋଶାଙ୍କ ଜନ୍ମ ଖ୍ରୀଷ୍ଟପୂର୍ବ 1593ରେ ହୋଇଥିଲା। ସେ ଜଣେ ଭବିଷ୍ୟତ ବକ୍ତା, ପଥପ୍ରଦର୍ଶକ, ବିଚାରକର୍ତ୍ତା, ଐତିହାସିକ ଓ ମଧ୍ୟସ୍ଥି ଥିଲେ। ସେ ବାଇବଲର ପଞ୍ଚଗ୍ରନ୍ଥ ବା ପ୍ରଥମ 5ଟି ବହି ଲେଖିଥିଲେ। ଏହାଛଡ଼ା ଆୟୁବ, ଗୀତ ସଂହିତା 90 ଓ ହୁଏତ ଗୀତ ସଂହିତା 91 ମଧ୍ୟ ଲେଖିଥିଲେ। ଆଦିର ଅର୍ଥ ହେଉଛି ଆରମ୍ଭ ବା ସୃଷ୍ଟି। ଏହି ବହିରେ କୁହାଯାଇଛି ଯେ ବିଶ୍ୱର ସୃଷ୍ଟି କିପରି ହେଲା ଏବଂ ପରମେଶ୍ୱର ଏହି ପୃଥିବୀକୁ ମଣିଷମାନଙ୍କ ରହିବା ପାଇଁ କିପରି ପ୍ରସ୍ତୁତ କଲେ। ଏଥିରେ ଏହା ମଧ୍ୟ କୁହାଯାଇଛି ଯେ ଇସ୍ରାଏଲ ଜାତିର କିପରି ଆରମ୍ଭ ହେଲା ଏବଂ ଏହି ଜାତି କିପରି ବଢ଼ି ବଢ଼ି ଗଲା ଖ୍ରୀଷ୍ଟପୂର୍ବ 1657ରେ ଯୋସେଫଙ୍କ ମୃତ୍ୟୁ ପର୍ଯ୍ୟନ୍ତ। ଆଦିପୁସ୍ତକ ବହିରେ 50ଟି ଅଧ୍ୟାୟ ଅଛି। 1 ଓ 2 ଅଧ୍ୟାୟ ସମୟର ଏକ ବିଶେଷ ଅବଧି ବିଷୟରେ କହେ, ଯାହାକୁ ଦିବସ କୁହାଯାଇଛି। ଆମେ ଦେଖୁ ପରମେଶ୍ୱର 6ଟି ଦିନରେ ଏହି ପୃଥିବୀରେ ଅନେକ କିଛି ସୃଷ୍ଟି କଲେ ଏବଂ ପ୍ରଥମ ମାନବ ଯୋଡ଼ା ଆଦମ ଓ ହବାକୁ ମଧ୍ୟ। ସେମାନଙ୍କୁ ପୃଥିବୀକୁ ପରିପୂର୍ଣ୍ଣ କରି ଏହା ଉପରେ ଅଧିକାର ରଖିବାର ଥିଲା। ସେମାନେ ଚିରଦିନ ପାଇଁ ବଞ୍ଚିଥାନ୍ତେ। 3 ଅଧ୍ୟାୟ କହେ ଏକ ସାପ ହବାକୁ ଈଶ୍ୱରଙ୍କ ଆଜ୍ଞା ନ ମାନିବା ପାଇଁ ପ୍ରଲୋଭିତ କରେ। ଆଦମ ମଧ୍ୟ ଈଶ୍ୱରଙ୍କ ଆଜ୍ଞା ଉଲ୍ଲଙ୍ଘନ କରେ, ଫଳରେ ସବୁ ମଣିଷମାନଙ୍କୁ ପାପ ଓ ମୃତ୍ୟୁ ମିଳିଲା। 6 ଅଧ୍ୟାୟରେ ଲେଖା ଅଛି, ଦୁଷ୍ଟ ସ୍ୱର୍ଗଦୂତମାନେ ମଣିଷ ଶରୀର ଧାରଣ କରି ସ୍ତ୍ରୀମାନଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ। ସେମାନଙ୍କଠୁ ଜନ୍ମ ହେଉଥିବା ସନ୍ତାନମାନଙ୍କୁ ନେଫିଲିମ୍ କୁହାଗଲା। ଦୁଷ୍ଟତା ଅତି ବଢ଼ିଯାଇଥିଲା, ତେଣୁ ଈଶ୍ୱର ନିଷ୍ପତ୍ତି ନେଲେ ଯେ ସେ ଜଳପ୍ଲାବନ ଆଣି ପୃଥିବୀରୁ ସବୁ ପ୍ରାଣୀକୁ ବିନାଶ କରିବେ। ଯେହୋବା ନୋହଙ୍କ ଉପରେ ସନ୍ତୁଷ୍ଟ ଥିଲେ, ତେଣୁ ସେ ନୋହଙ୍କୁ ଏକ ଜାହାଜ ତିଆରି କରିବାକୁ କହିଲେ, ଯାହାଫଳରେ ତାଙ୍କ ପରିବାର ଓ ଭିନ୍ନ ଭିନ୍ନ ଜୀବଜନ୍ତୁଙ୍କ ଜୀବନ ରକ୍ଷା ହୋଇପାରନ୍ତା। 10 ଓ 11 ଅଧ୍ୟାୟରେ କୁହାଯାଇଛି ଯେ ଜଳପ୍ଲାବନ ପରେ ଲୋକମାନେ ଏକ ସହର ଓ ସେଥିରେ ଏକ ଉଚ୍ଚ ଗଡ଼ ନିର୍ମାଣ କରିବାକୁ ଲାଗିଲେ, କିନ୍ତୁ ଯେହୋବା ଚାହୁଁଥିଲେ ସେମାନେ ସାରା ପୃଥିବୀରେ ବ୍ୟାପି ଯାଆନ୍ତୁ। ତେଣୁ ସେ ସେମାନଙ୍କ ଭାଷାରେ ଭେଦ ବା ଭ୍ରାନ୍ତ ସୃଷ୍ଟି କରି ସେମାନଙ୍କୁ ସାରା ପୃଥିବୀରେ ଛିନ୍ନ ଭିନ୍ନ କରିଦେଲେ। 11ରୁ 25 ଅଧ୍ୟାୟ ଅବ୍ରାହମଙ୍କ ବିଷୟରେ କହେ, ଯାହାଙ୍କ ପାଖରେ ଯେହୋବାଙ୍କ ପ୍ରତି ଅତୁଟ ବିଶ୍ୱାସ ଥିଲା। 12 ଅଧ୍ୟାୟରେ କୁହାଯାଇଛି, ଅବ୍ରାହମ, ଯାହାଙ୍କୁ ସେତେବେଳେ ଅବ୍ରାମ କୁହାଯାଉଥିଲା, ଯେହୋବା ତାଙ୍କୁ ଏପରି ଏକ ଦେଶକୁ ଯିବା ପାଇଁ କହିଲେ ଯେଉଁଠି ତାଙ୍କଠାରୁ ଏକ ମହାନ ଜାତିକୁ ସୃଷ୍ଟି କରନ୍ତେ ଏବଂ ତାଙ୍କ ଜରିଆରେ ପୃଥିବୀର ସବୁ ଲୋକ ଆଶୀଷ ପାଆନ୍ତେ। 15 ଅଧ୍ୟାୟରେ କୁହାଯାଇଛି, ଯେହୋବା ଅବ୍ରାହମକୁ କହନ୍ତି, ଆକାଶର ତାରାଗୁଡ଼ିକୁ ଯଦି ଗଣିପାରିବ ଗଣି କୁହ, ଆଉ କହନ୍ତି, ଏହି ପ୍ରକାର ତୁମର ବଂଶ ହେବ। କ'ଣ ଆପଣ ଜାଣନ୍ତି, ଆଦିପୁସ୍ତକରେ ବାଇବଲର ମୁଖ୍ୟ ବିଷୟ ମିଳେ। ଏହା ହେଲା ଈଶ୍ୱରଙ୍କ ରାଜ୍ୟ ପ୍ରମାଣିତ କରିବ ଯେ କେବଳ ଯେହୋବା ହିଁ ଶାସନ କରିବାର ଅଧିକାରୀ ଏବଂ ଏହା ମଣିଷ ଓ ପୃଥିବୀ ପାଇଁ ଈଶ୍ୱରଙ୍କ ଉଦ୍ଦେଶ୍ୟ ପୂରଣ କରିବ। ଏହି ରାଜ୍ୟର ଶାସନଭାର ଏକ ବଂଶ ହାତରେ ଅଛି, ଯିଏ ଭବିଷ୍ୟତରେ ଜନ୍ମ ହୁଅନ୍ତେ। ଏହି ବଂଶ ତାହାଙ୍କ କାମ ବିଷୟରେ ସର୍ବପ୍ରଥମେ ଆଦିପୁସ୍ତକ 3:15 ପଦରେ କୁହାଯାଇଥିଲା। ପ୍ରକାଶିତ ବାକ୍ୟ କହେ, ଏହି ବଂଶ କିପରି ସେହି ପୁରାତନ ନାଗ ବା ଶୟତାନକୁ ବିନାଶ କରିବ ଏବଂ ଈଶ୍ୱରଙ୍କ ଆଜ୍ଞା ପାଳନ କରୁଥିବା ସବୁ ମଣିଷମାନଙ୍କ ପାଇଁ ଆଶୀଷ ଆଣିବ। 19 ଅଧ୍ୟାୟରେ ଲେଖା ଅଛି, ଈଶ୍ୱର ସଦୋମ, ହମୋରା ଓ ତା ଆଖପାଖର ସହରଗୁଡ଼ିକୁ ବିନାଶ କଲେ, କାରଣ ସେଠାରେ ଅନୈତିକ ଯୌନ ସମ୍ପର୍କ ଅତି ବଢ଼ିଯାଇଥିଲା। 22 ଅଧ୍ୟାୟରେ ଆମେ ଦେଖୁ, ଯେହୋବା ଅବ୍ରାହମକୁ କହନ୍ତି ଯେ ସେ ନିଜ ପୁତ୍ର ଇସାକଙ୍କ ବଳି ଚଢ଼ାନ୍ତୁ, କିନ୍ତୁ ଅବ୍ରାହମ ସେପରି କରିବା ସମୟରେ ଯେହୋବା ତାଙ୍କୁ ରୋକନ୍ତି ଏବଂ ଅବ୍ରାହମଙ୍କ ବଂଶ ବିଷୟରେ ଯେଉଁ ପ୍ରତିଜ୍ଞା କରିଥିଲେ ତାକୁ ପୁଣି ଥରେ ଦୋହରାନ୍ତି। 24ରୁ 50 ଅଧ୍ୟାୟରେ ବିଶେଷ କରି ଇସାକ, ତାଙ୍କ ଯାଆଁଳା ପୁଅ ଯାକୁବ ଓ ଏସଉ ଏବଂ ଯାକୁବଙ୍କ ପୁଅ ଯୋସେଫଙ୍କ ବିଷୟରେ କୁହାଯାଇଛି। ଇସାକ ଯାକୁବଙ୍କୁ ଆଶୀର୍ବାଦ କରନ୍ତି, ଯାହାପରେ ଯାକୁବ ପଦ୍ଦନ ଅରାମ ନାମକ ଜାଗାକୁ ଚାଲିଯାଆନ୍ତି। ସେଠାରେ ଲେୟା, ରାହେଲ ଓ ସେମାନଙ୍କ 2 ଦାସୀଙ୍କଠାରୁ ଯାକୁବଙ୍କର ଅନେକ ସନ୍ତାନ ହୁଅନ୍ତି। ସେମାନଙ୍କ ମଧ୍ୟରୁ 11 ଜଣ ପୁଅ ଥିଲେ। ତାପରେ ଯାକୁବ କିଣାନ ଦେଶକୁ ଫେରିଯାଆନ୍ତି, ଯେଉଁଠି ଈଶ୍ୱର ତାଙ୍କୁ ଇସ୍ରାଏଲ ନାମ ଦିଅନ୍ତି ଏବଂ ସେଠାରେ ରାହେଲ ଯାକୁବଙ୍କର 12ତମ ପୁତ୍ରକୁ ଜନ୍ମ ଦିଅନ୍ତି। 37ରୁ 41 ଅଧ୍ୟାୟ କହେ, ଯାକୁବଙ୍କ ପୁଅ ଯୋସେଫଙ୍କୁ 17 ବର୍ଷ ବୟସରେ ତାଙ୍କ ଭାଇମାନେ ବିକି ଦିଅନ୍ତି। ତାପରେ ସେ ମିଶର ଦେଶର ଫାରୋର ରକ୍ଷକ ସେନାପତି ପୋଟିଫରର ଦାସ ହୋଇଯାଆନ୍ତି।
ପରେ ପୋଟିଫରର ପତ୍ନୀ ତାଙ୍କୁ ପ୍ରଲୋଭିତ କରେ, କିନ୍ତୁ ଯୋସେଫ ସ୍ପଷ୍ଟ ମନା କରନ୍ତି। ସେ ଦୋଷ ଲଗାଏ ଯେ ଯୋସେଫ ତା ସହ ଦୁଷ୍କର୍ମ କରିବାକୁ ଚେଷ୍ଟା କଲେ ଏବଂ ଯୋସେଫଙ୍କୁ ଜେଲ୍ ହୁଏ। ତାଙ୍କୁ 30 ବର୍ଷ ହେବା ପରେ ସେ ଈଶ୍ୱରଙ୍କ ପବିତ୍ର ଶକ୍ତି ସାହାଯ୍ୟରେ ଫାରୋର ସ୍ୱପ୍ନର ଅର୍ଥ ବୁଝାନ୍ତି। ଫଳରେ ଯୋସେଫଙ୍କୁ ଜେଲରୁ ମୁକ୍ତ କରିଦିଆଯାଏ ଏବଂ ସେ ମିଶର ଦେଶର ପ୍ରଧାନମନ୍ତ୍ରୀ ହୋଇଯାଆନ୍ତି। 42ରୁ 47 ଅଧ୍ୟାୟରେ କୁହାଯାଇଛି, ଯୋସେଫ ନିଜ ପରିବାର ସହ ପୁଣି ମିଶିଯାଆନ୍ତି ଏବଂ ସେମାନେ ମିଶର ଦେଶରେ ପରଦେଶୀ ଭାବେ ରହନ୍ତି। 49 ଅଧ୍ୟାୟରେ ନିଜ ମୃତ୍ୟୁ ପୂର୍ବରୁ କରିଥିବା ଯାକୋବଙ୍କ ଭବିଷ୍ୟତବାଣୀ ମିଳେ। ସେ କହିଲେ ଯେ ତାଙ୍କ ପୁଅ ଜିହୁଦାଙ୍କ ବଂଶରୁ ସିଲୋ ଅର୍ଥାତ୍ ପ୍ରତିଜ୍ଞା କରାଯାଇଥିବା ବଂଶ ଆସିବେ, ଯାହାଙ୍କର ସବୁ ରାଷ୍ଟ୍ର ଲୋକେ ଆଜ୍ଞା ପାଳନ କରିବେ। ଆଦି ପୁସ୍ତକ ବହି ପଢ଼ିବା ବେଳେ ଧ୍ୟାନ ଦିଅନ୍ତୁ ଯେ ମଣିଷମାନଙ୍କ ଉପରେ ଦୁଃଖ କଷ୍ଟ କାହିଁକି ଆସେ। ଈଶ୍ୱର କାହିଁକି କୁଳପିତାମାନଙ୍କ ଉପରେ ସନ୍ତୁଷ୍ଟ ଥିଲେ ଓ ସେମାନଙ୍କୁ ଆଶୀଷ ଦେଲେ। ଏବଂ ଜାଣନ୍ତୁ ଯେ ଜିହୋବା ଏହି ବିଶ୍ୱସ୍ତ ସେବକମାନଙ୍କୁ କରିଥିବା ପ୍ରତିଜ୍ଞାଗୁଡ଼ିକୁ ତାହାଙ୍କ ରାଜ୍ୟର ରାଜା ଯୀଶୁଖ୍ରୀଷ୍ଟ କିପରି ପୂରଣ କରିବେ।